ॐ कालाम्बुधरकान्तिकान्तमनघं वीराशनाध्याशितं मुद्रां ज्ञानमयीं दधानमपरं हस्ताम्बुजं जानुनी सीतां पार्श्वगतां सरोरुहकरां विद्वत्निभां राघवं पश्यन्तं मकुटाङ्गदादिविविधा कल्पोज्ज्वलाङ्गं भजे कल्पोज्ज्वलाङ्गं भजे। जय जय जगन्नाथ, जय जय जगन्नाथ, जय जय श्री जगन्नाथ। आनंद कंद सच्चिदानंद चिन्मय घन अशरण शरण पद्म पलाश लोचन अघट्टन घट्टन पटियशी परात्पर परमेश्वर जगताधार अखिलांड कोटि ब्रह्मांड नायक दिव्य दिव्य सभ्य सभ्य भव्य भव्य प्रलभ्य प्रलभ्य साक्षात मनमथ मनमथ मृदुल मृदुल मंजुल मंजुल दीन दयाल अकृतकर्ता अमृतमंता अदृष्ट द्रष्टा भगवान जगदीश्वर जगन्नाथ महाप्रभुंकर अभय चरणारविंद जुगले यकिंचनर अनंत कोटि आभूम भूय भूय दंडवत प्रणाम एवं जय जगन्नाथ टीभीरे महाप्रभु को जो भक्त भक्त माने दर्शन करुछंति घरे रही दूरे रही प्रभुंकर क्षेत्र ठारु दूरे रही प्रभुंकर दर्शन आज घर सते जेपरी क्षेत्र पालटी जाऊँ घर सते जेपरी मंदिर पालटी जाऊँ घरे घर आम सते जेपरी चतुर्धामूर्ति निवास पालटी जाऊँ वैकुंठ समान आहा अटे से ही घर वैकुंठ समतुल्य हो जाए से घर जो घरे प्रभुंकर भक्ति थाए आउ जोठी प्रभुंकर भक्ति थाए सेठी सकल शक्तिर वास थाए सकल आनंद निवास करी थांती कारण प्रभु होउछंती आनंद कंद। सुंदर भाव रे महाप्रभुंकर भक्त मान मध्य दर्शन करुछंती। आज मंगलवार मंगलवार रे आपण माने तो अनेक मंगलमय दृश्य को आपण माने दर्शन करिछंती। आज दिन सारा जय जगन्नाथ टीवी सीधा प्रसारण माध्यम रे काकटपुर मंगलांक ठारु मंगलमय भगवती माँ मंगलांकर दर्शन एवं महाप्रभुंकर द्वार फिटा ठारु संध्या आरती पर्यंत पताका लागर से दिव्य दृश्य को आपण माने दर्शन करिछंती। ये रात्रि समय रे भक्त माने प्रभुंकर दर्शन करुछंती। आमे आम निजर कर्म रे रहीचे घरे रहीचे किंतु लागिछि जय जगन्नाथ टीवी आउ जय जगन्नाथ टीवी रे प्रभुंकर मुहुर मुहु अहर्निशि श्रीमुख को दर्शन करुचे प्रभुंकर कथा शुणीचे। ये चैत्र मास को मधुमास काहीकि कुआ जाए काहीकि यार नाम मधुमास होला एवं रामतीर्थ मानस मध्य गोस्वामी तुलसीदास जितेबले भगवान जन्म प्रसंग आसुचि प्रभु प्रभु को देवता माने स्तुति करिछंती प्रभु आपण आसंतु काहीकि ना दुष्ट राक्षस मानंकर अत्याचार बढ़ी गलाणी पृथ्वी धरित्री कांदिवा कांदुछंती क्रंदन करुछंती पृथ्वींकर धरित्रींकर क्रंदन ध्वनि रे आज सकल जीव जगत आज कौन ना मर्माहत हो जाइछंती कारण धरित्री कांदुची जी समस्तंकर भार को बहन करती जितेबले अधर्म बढ़ी जाए धरित्री माता क्रंदन करती भगवान को जितेबले स्तुति करिछंती जाइकिरी भगवान कौन सांगे सांगे आसीछंती भगवान सांगे सांगे आसीनांती अवतार नहींक्री केतेबेले प्रभु आसिले जेतेबेले मधुमास आसिला चैत्र मास मधु मधुमास पुनीता तेणु मधुमास को चैत्र मास को मधुमास बोली कह जाए काहीकि मधुमास कह जाए निश्चित भाव श्रवण करिबा तत्पूर्वरु भक्त मानंकर दर्शन देखंतु किए अरुण स्तंभ पाख को चाहिछंती किए महाप्रभु को चाहिछंती किए प्रभुंक दर्शन निमंते जाउछंती किए दर्शन सारी फेरुछंती समस्त आज गोटे स्थान रे अछंती आखिर दृष्टि अलग प्रकार होई पारे मनर भावना अलग प्रकार होई पारे किंतु उद्देश्य से होउछंती जगन्नाथ समस्त आज जगन्नाथंक पाखु को आसीछंती कारण जेतेबेले क्षेत्र को आसी नथले घरे थिले मन भितरे प्रभु से भावना को सृष्टि कले क्षेत्र को जीवार भावना को प्रभु सृष्टि कले आउ मन आज मन को से बुझौछंती कारण जेतेबेले क्षेत्र को आसीबार सौभाग्य प्रभु सृष्टि कर दिंती आम भाषा आम कहूँ महाप्रभु टी डोरी लगाते आपण क्षेत्र को जातु दर्शन करने आपण को टी देखु महाप्रसाद कैवल्य को टे आम पातु यही भाव जो सृष्टि हो जाए मन भितर से जीव मन को बुझे थाए थका मन चाल जीवा चका नयन देखिबा शंख नाभि मंडल रे बेनी नेत्र पखाळीबा
থকা মন চাল যিবা চকা নয়ন দেখিবা। থকা মন চাল চাল যে ক্ষেত্রকু যা ক্ষেত্রকু যাইকি প্রভুঙ্কু দর্শন করিবা, প্রভুঙ্কু অবলোকন করিবা, কারণ প্রভু দর্শনরে শান্তি, প্রভু দর্শনরে মুক্তি। মহাপ্রভুঙ্কর শ্রীমুখকু দেখন্তু, আজি মঙ্গলবাররে মহাপ্রভুঙ্কর সে রঙ্গাধরকু দেখন্তু, যে নালি যে সিন্দুর হচ্ছে শক্তির প্রতীক। মহাপ্রভুঙ্কর মুখরে দেখিবে তিনটি রঙ্গ রয়েছে, ধলা রঙ্গ, কলা রঙ্গ এবং লাল রঙ্গ। ইয়ে সত্ব রজ তম তিন গুণ, মহালক্ষ্মী, মহাকালী, মহাসরস্বতী। তেণু মহাপ্রভুঙ্ক পাখরে সবু, তাঁকর নাম পরা জগন্নাথ, তাঁকরি ভিতরে সবু জগন্নাথঙ্ক ভিতরে ইয়ে জগত, তেণু জগতর নাথ জগন্নাথ। সুন্দর ভাবরে আজ মঙ্গল বাররে মঙ্গলময় মুহূর্তরে মঙ্গলময় বিভুঙ্কর অপূর্ব দর্শন আমি মানে করুছে, যে দর্শন করে ভক্ত মানে কৃতকৃত্য হয়ে যাচ্ছি, কৃতার্থ হয়ে যাচ্ছি। ইয়ে চৈত্র মাস, পবিত্রতার মাস, যেতবে চৈত্র মাস পলাই আসে, গ্রাম গ্রামরু ধরিকি শহর পর্যন্ত প্রত্যেক স্থানরে শক্তি উপাসনা করা যাই থাকে। এবং ইয়ে চৈত্র মাস দেখবে, চৈত্র মাস হচ্ছে বসন্ত ঋতুর ইয়ে সময়, তেমন মধু সময় বলে চৈত্র মাসকে কুহযায়। এবং চৈত্র মাসের কোণ বৃক্ষ মানে সব নূতন পত্র প্রদান করে থাকে, পুষ্প মানে সব পল্লবিত হয়ে থাকে, কুসুমিত হয়ে থাকে, তরু মানে পল্লবিত হয়ে থাকে, প্রকৃতির এক নূতন পরিবর্তন। এবং চৈত্র শুক্ল প্রতিপদা মধ্যে আমার সনাতন পরম্পরার নববর্ষ বলে কুহযায়, বা হিন্দু নববর্ষ বলে কুহযায়। কাহিকি না সেই দিন সৃষ্টির আরম্ভ, বাস্তবের চৈত্র শুক্ল প্রতিপদা হচ্ছে সৃষ্টির আরম্ভ, ইয়ে কল্পর সৃষ্টির আরম্ভ হচ্ছে চৈত্র মাস। তেমন চৈত্র মাস এক আমার চৈত্র মাস হচ্ছে এক দিব্য মাস বলে কুহযায়, শক্তি উপাসনা ঘরে ঘরে করা যাই থাকে। এবং মাঙ্কর মঙ্গলাঙ্কর চৈত্র মঙ্গলবার পূজা, পন্থেই ওষা বা পন্থ পূজা বলে কুহযাই থাকে। আমার মার্গরে বা পন্থরে মা মানে কোণ করে থাকে না, পন্থকু খোলিকি গুয়াটিয়ে রখি মাঙ্কু সেটি মন্দার ফুল পণা অর্পণ করে থাকে, প্রপানক অর্পণ করে থাকে, কারণ দেবী হচ্ছেন প্রপানক প্রিয়। বা ইয়ে সকল জগতরে দেবাদেবী মানুষ প্রপানক অর্পণ করা যাই থাকে। কাহিকি প্রপানক অর্পণ করা যাই থাকে, কারণ প্রপানক ইয়ে শান্ত করে থাকে। জনে শোষরে অছি, জনে তৃষ্ণারে রয়েছন্তি, যেতবে তাঁকু পণা টিকি দিয়ে দেবে, প্রপানক টিকি দিয়ে দেবে, সে খুশি হয়ে যাবে, সে আনন্দের বিভোর হয়ে যাবে। কাহিকি না প্রপানকরে রয়েছে সে শক্তি, পণারে রয়েছে সে অদ্ভুত আনন্দ, কারণ সকল শরীরকু ইয়ে শান্তিরে ভরি দিয়ে থাকে প্রপানকর অমৃত স্বাদ এবং আনন্দ। কারণ যেতবে জনে শোষরে থাকে, সে যেতবে প্রপানকু পান করে দিয়ে সে প্রসন্ন হয়ে যায়। এবং আজ মধ্য মঙ্গলবার হনুমানঙ্কর উপাসনা, হনুমানঙ্কর উপাসনা সহ মা মঙ্গলাঙ্কর মধ্যে আজ ঝামুযাত্রা, এবং সুন্দর ভাবে সে দৃশ্যকে মধ্যে আমি মানে দর্শন করিছে। তেমন ইয়ে চৈত্র পূর্ণিমা মধ্যে আজ এক স্বতন্ত্র তিথি হচ্ছে, কোণ না চৈত্র পূর্ণিমা। চৈত্র পূর্ণিমা কোণ না, এক ওড়িশার গণপর্ব ভাবে মধ্য চৈত্র পূর্ণিমাকে পালন করে থাকে, চৈতি পুনেই বলে মধ্য আমি আকু কই থাও, বা ইয়ে চৈতি পুনেই নামে লোকাদ্রুত বা খ্যাত। এবং কেউট জাতির লোকঙ্ক দ্বারা ইয়ে চৈত্র মাস পূর্ণমী তিথিরে এহা পালিত হয়ে থাকে। কেউট মানে কোণ করে থাকে না, ঘোড়ার এক খোল করি সেতরে পশিকি ঘোড়া চড়িবার অভিনয় করে থাকে। এবং এহা চৈতি ঘোড়া নাচ নামে মধ্য জনাশুনা, বা পূর্ণমীর পূর্ব আট দিন ধরিকি ইয়ে চৈতি পর্ব পালন করা যাই থাকে। এবং আদিবাসী মানে এই পর্বরে দিন রাতে ব্যাপিকি ভোজি ভাত নাচ শিকার আদি সব করে থাকে। তেমন ইয়ে আজ হচ্ছে চৈতি পূর্ণিমা, চৈত্র পূর্ণিমা, তেমন আজ এবং এক শুভ দিন বলে মনে করে থাকে। এবং ইয়ে পূর্ণিমাটি হচ্ছে এক নূতনত্বর আবাহনর সময়, কারণ পূর্ণিমা পূর্ণচন্দ্র। এবং সুন্দর ভাবে আপনার দেখবে এই যে ঘোড়া নাচ হয়ে থাকে, সে ঘোড়া নাচর মধ্যে আজ হচ্ছে অয়মারম্ভ। এবং চৈত্র মাসকু মধু মাস কাহিকি কুহযায়, না মধু মাস কোণ পাই কুহযায়, না ইয়ে মাসরে দেখিবে অধিক গরম নুহ কি অধিক ঠান্ডা নুহ, ইহা এক সমান তাপমাত্রা দেখিবাকু মিলি থাকে ইয়ে সময়রে। কারণ ভগবানঙ্কর যেতবেলে অবতার হলা চৈত্র মাস মধু মাস মধু মাস, ইয়ে চৈত্র মাসর সময় এখন মধুমাস বলে মধ্য রামায়ণের বর্ণনা করা যাইছে। তেমন এর অনেক বিশেষত্ব রয়েছে, অনেক কারণ রয়েছে। তো ইয়ে চৈতি পূর্ণিমা যে আজ ইয়ে চৈতি পূর্ণিমা স্বতন্ত্র ভাবে আজ
ଦିନଠାରୁ ଘୋଡ଼ା ନାଚର ଆରମ୍ଭ ଚୈତି ପର୍ବ ପାଳନ କରାଯାଏ ଏବଂ ଇଏ ଘରର ମୁଖ୍ୟ ଏହିଦିନ କ'ଣ କରନ୍ତି ନା ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ମଧ୍ୟ ଦେଇଥାନ୍ତି। ଘରେ ପ୍ରତ୍ୟେକ ସଦସ୍ୟ ନୂତନ ବସ୍ତ୍ର ମଧ୍ୟ ପରିଧାନ ପୂର୍ବକ ଏଥିରେ ଅଂଶଗ୍ରହଣ କରିଥାନ୍ତି ଏବଂ ଏହି ଦିନ କେତେକ ସ୍ଥାନରେ ମଧ୍ୟ ପଶୁ ବଳି ଦେବାର ବିଧି ମଧ୍ୟ ସମ୍ପ୍ରଦାୟରେ କେତେକ ସମ୍ପ୍ରଦାୟରେ ରହିଛି ବା ବର୍ଷର ପ୍ରଥମ ପାଚିଲା ଆମ୍ବ ଲୋକେ ଏହି ଦିନ ଖାଇଥାନ୍ତି। ଆଜି ଯେଉଁ ଚୈତ୍ର ପୂର୍ଣ୍ଣିମା ଆମ୍ବ ମଧ୍ୟ ଦୋଳ ପୂର୍ଣ୍ଣିମାରେ ଆମେ ଅର୍ପଣ କରିଛେ ଆମ୍ବ ଚଣା ଗୁଡ଼ ଇଏ ଭଗବାନଙ୍କୁ ଅର୍ପଣ କରିଛେ ଦୋଳ ବେଦୀରେ କିନ୍ତୁ ଆଜି ଚୈତ୍ର ପୂର୍ଣ୍ଣିମାରେ ଯେଉଁ ପାଚିଲା ଆମ୍ବ ଆଜି ହିଁ ଖାଇବାର ବିଧି ରହିଛି ଏବଂ ଆମ ମୁନି ଋଷିମାନେ ଏତେ ଜ୍ଞାନୀ ଥିଲେ ଯେ ସେମାନେ କେଉଁ ସମୟରେ କ'ଣ କରିବେ କିପରି କରିବେ କେତେ ମାତ୍ରାରେ କରିବେ ସେସବୁ ପୂର୍ବରୁ ସିଦ୍ଧାନ୍ତ କରି ଦେଇ ଯାଇଛନ୍ତି ଏବଂ ଯେଉଁ ଆମ୍ବ ଖାଇଥାନ୍ତି ଆଜିର ଦିନରେ ପ୍ରଥମ ପାଚିଲା ଆମ୍ବ ଖାଇଥାନ୍ତି ସେପର୍ଯ୍ୟନ୍ତ ଖାଇନଥାନ୍ତି। ତେଣୁ ଇଏ ଆଜି ଏକ ବିଶେଷ ଦିନ ଏବଂ ଓଡ଼ିଶାର ଦେଖିବେ ଉପକୂଳବର୍ତ୍ତୀ ଅଞ୍ଚଳରେ ଇଏ ଦଣ୍ଡନାଚ ଏବଂ ଚୈତି ଘୋଡ଼ା ନାଚ ଅନୁଷ୍ଠିତ ହୋଇଥାଏ। ରାତି ଅନିଦ୍ରା ରହିକରି ଉଜାଗର ରହିକରି ଘୋଡ଼ା ନାଚ ନାଚିଥାନ୍ତି। ଚୈତି ଘୋଡ଼ା ନାଚ କ'ଣ ନା ଦେଖିବେ ଇଏ ଚୈତି ଘୋଡ଼ା ନାଚ ମଧ୍ୟ ଓଡ଼ିଶାର ଏକ ପାରମ୍ପରିକ ଲୋକନୃତ୍ୟ କାରଣ ଏହା ଦେଖିବେ ଆପଣ ମୁଖ୍ୟତଃ ଓଡ଼ିଶାର ଉପକୂଳ ଅଞ୍ଚଳରେ କେଉଟମାନଙ୍କର ଦ୍ୱାରା ଆରମ୍ଭ ହୋଇକରି ସେହି ଅଞ୍ଚଳମାନଙ୍କରେ ଚୈତ୍ର ମାସ ପୂର୍ଣ୍ଣିମା ତିଥିରେ ଇଏ ପରିବେଷିତ ହୋଇଥାଏ ଏବଂ କେଉଟମାନେ ବାଉଁଶରେ ସୁନ୍ଦର ଭାବରେ ଏକ ଘୋଡ଼ା ପ୍ରସ୍ତୁତ କରିଥାନ୍ତି ଏବଂ ବାଉଁଶ ବତାରେ ଘୋଡ଼ାର ପାଦହୀନ ଘୋଡ଼ା ପାଦ ନଥିବ ଏବଂ ଦେହ ବେକ ଆକାରର ଗୋଟିଏ ମାନେ ଥାଟ ତିଆରି କରି ତା ଉପରେ ଲୁଗା ଆଦି ସବୁ ଘୋଡ଼େଇକିରି ବେକ ଉପରେ ଘୋଡ଼ାର ମୁହଁ ପରି ଏକ ଚିତ୍ରିତ ମୁଖାଟିଏ ମଧ୍ୟ ଲଗେଇଥାନ୍ତି ଏବଂ ଉକ୍ତ ଚୈତି ଘୋଡ଼ାରେ ପିଠିରେ ଗୋଟିଏ କଣା ଥାଏ ଏବଂ ସେହି କଣା ବାଟେ ମନୁଷ୍ୟ ଅଣ୍ଟା ପର୍ଯ୍ୟନ୍ତ ପଶିକିରି ସିଏ ସୁନ୍ଦର ଭାବରେ ଭୂମିରେ ଠିଆ ହୋଇକରି ସେ ଘୋଡ଼ାକୁ ଘୋଡ଼ାର ଉପର ଆଗରୁ ଏବଂ ପଛରୁ ସୁନ୍ଦର ଭାବରେ ଡୋରି ଲଟକା ଯାଇଥାଏ। ମନୁଷ୍ୟର ଅଣ୍ଠା ଠାରୁ ନିମ୍ନ ଅଂଶ ଘୋଡ଼ା ଭିତରେ ଲୁଚିକିରି ରହିଥାଏ ଏବଂ ଅଣ୍ଟା ଠାରୁ ଉପର ଅଂଶ ଘୋଡ଼ା ଭିତରେ ବସିବା ପରି ଏହା ମାନେ ଦେଖାଯାଇଥାଏ ସେହିପରି ଭାବରେ ଘୋଡ଼ା ନାଚ ହୋଇଥାଏ ଏବଂ ଇଏ ବ୍ୟକ୍ତି ନାଚିବା ସଙ୍ଗେ ସଙ୍ଗେ ଘୋଡ଼ା ମଧ୍ୟ ନାଚେ ଏବଂ ଘୋଡ଼ାର ମୁହଁ ଆଡ଼େ ଦେଖିବେ ଲଗାମ ପରି କନା ଡୋରି ମଧ୍ୟ ବନ୍ଧା ହୋଇଥାଏ ଏବଂ ସେ ଉକ୍ତ ଡୋରିକୁ ନାଚିବା ବାଲା ଧରିକିରି ଘୋଡ଼ାର ଲଗାମ ଧରିବାର ଅଭିନୟ ମଧ୍ୟ କରିଥାନ୍ତି। ଇଏ ଏକ ସୁନ୍ଦର ନୃତ୍ୟ ମହାପ୍ରଭୁଙ୍କର ମୁଖକୁ ଦେଖନ୍ତୁ। ଆଜି ମଙ୍ଗଳବାର ମଙ୍ଗଳବାରରେ ମହାପ୍ରଭୁଙ୍କର ବସ୍ତ୍ର କ'ଣ ନା ବାରବାଟିଆ ବସ୍ତ୍ର ପ୍ରଭୁ ବାରବାଟିଆ ବସ୍ତ୍ରକୁ ପରିଧାନ କରିଛନ୍ତି ଏବଂ ମଲ୍ଲିମାଳରେ ଆଜି ପ୍ରଭୁ ଶୃଙ୍ଗାର ହୋଇଛନ୍ତି କାରଣ ପୁଷ୍ପେଷୁ ମଲ୍ଲି ନଗରେଷୁ ଦିଲ୍ଲୀ ନଗର ଭିତରେ ଦିଲ୍ଲୀ ଫୁଲ ଭିତରେ ମଲ୍ଲି ପ୍ରଭୁଙ୍କର ଭାରି ପ୍ରିୟ ଏବଂ ସେ ମଲ୍ଲି ଫୁଲ ମାଳ ପ୍ରଭୁ ଅଳଙ୍କୃତ ହୋଇଛନ୍ତି। ଭକ୍ତମାନେ ଅରୁଣସ୍ତମ୍ଭ ପାଖରେ ମଧ୍ୟ କେହି କେହି ଆପଣ ଦେଖିପାରୁଥିବେ ଦୀପ ଉପରେ ହାତ ରଖିକରି ପ୍ରଭୁଙ୍କର ସେ ଦୀପକୁ ଆଳତୀ ମନେ କରି ତାକୁ ଆଜି ଆଣି ମସ୍ତକରେ ଲଗେଇ ଦେଉଛନ୍ତି କାରଣ ପ୍ରତ୍ୟେକ ଦିନର ଦର୍ଶନର ସ୍ୱତନ୍ତ୍ରତା ରହିଛି କିନ୍ତୁ ଆଜି ଯେଉଁ ଦିନ ଆଜି ହେଉଛି ଚୈତି ପୂର୍ଣ୍ଣିମା ଚୈତ୍ର ପୂର୍ଣ୍ଣିମା ଏବଂ ମଙ୍ଗଳବାର ତେଣୁ ଆଜି ଦିନର କେମିତି ସଂଯୋଗ ଦେଖନ୍ତୁ ଚୈତ୍ର ପୂର୍ଣ୍ଣିମା ପଡ଼ିବା ସଙ୍ଗେ ସଙ୍ଗେ ଆଜି ମଙ୍ଗଳବାର ମଧ୍ୟ ପଡ଼ିଛି ଏବଂ ଆଜି ଏକ ବିଶେଷ ପୁଣ୍ୟ ଦିନ ଆଜିର ଦିନରେ ଯିଏ ଦର୍ଶନ କରିଦେଲା ତା'ର ଜୀବନର ସବୁ ଅମଙ୍ଗଳକୁ ଭଗବାନ କ'ଣ କରିଥାନ୍ତି ନା ଉପାଡ଼ିକିରି ଅମଙ୍ଗଳ ଗଛକୁ ମୂଳରୁ ଉପାଡ଼ି ଦେଇଥାନ୍ତି ପ୍ରଭୁ। ଆଉ ପ୍ରଭୁଙ୍କର ଭକ୍ତ ହନୁମାନଙ୍କର ମଧ୍ୟ ଆଜି ବାର ହନୁମାନ ତ ମଙ୍ଗଳ ମୂରତି ଅଟନ୍ତି ମଙ୍ଗଳ ମୂରତି ମାରୁତି ନନ୍ଦନ ସକଲ ଅମଙ୍ଗଲ ମୂଳ ନିକନ୍ଦନ ମଙ୍ଗଳ ମୂରତି ହେଉଛନ୍ତି ହନୁମାନ। ଆଉ କ'ଣ କରନ୍ତି ସକଳ ଅମଙ୍ଗଳ ବୃକ୍ଷକୁ ଉପାଡ଼ିକିରି ହନୁମାନଜୀ ମହାରାଜ ନଷ୍ଟ କରିଦେଇଥାନ୍ତି ତେଣୁ ମଙ୍ଗଳ ମୂରତି ପ୍ରଭୁଙ୍କର ସେଇ ଭକ୍ତରାଜ ହନୁମାନଙ୍କର ମଧ୍ୟ ଆଜି ବାର ଭକ୍ତମାନେ ମଧ୍ୟ ହନୁମାନଙ୍କର ଉପାସନା ନିଶ୍ଚିତ ଭାବରେ ଆଜି ହନୁମାନ ମନ୍ଦିରକୁ ଏବଂ ସିଂହଦ୍ୱାର ବାଟେ ଆପଣ ଯେତେବେଳେ ପ୍ରବେଶ କରିବେ ହନୁମାନ ତ ଦ୍ୱାରରେ ରହିଛନ୍ତି ପ୍ରଭୁଙ୍କ ପାଖକୁ ଆପଣ ଯିବେ ତା ପୂର୍ବରୁ ଆପଣ ଦର୍ଶନ କରିବେ ଆଗ ଭକ୍ତରାଜଙ୍କର ଭକ୍ତରାଜ ମତି ଧୀର ତେଣୁ ଯେଉଁଠି ଯେଉଁଠି ପ୍ରଭୁଙ୍କର କଥା ହୁଏ ପ୍ରଭୁଙ୍କର କୀର୍ତ୍ତନ ହୁଏ ଭଜନ ହୁଏ ସେଠି ଆଗୁଆ ଯାଇକରି ହନୁମାନ ବସନ୍ତି ଏବଂ ପରବର୍ତ୍ତୀ ସମୟରେ କଥା ସରିବା ପରେ ହନୁମାନ ଆସନ୍ତି ତେଣୁ ଇଏ ହେଉଛି ହନୁମାନଙ୍କର ସୁନ୍ଦର କଥା। ତେଣୁ ଆପଣ ଦେଖିବେ ଆଜି ମଧ୍ୟ ଆଉ ଏକ ସ୍ୱତନ୍ତ୍ର ଦିନ କ'ଣ ନା ଖୁଣ୍ଟିଆ କିପରି ଭାବରେ ଦେଖନ୍ତୁ ବେତ ଧରିଛନ୍ତି ସିଂହଦ୍ୱାରରେ ଆହା ପ୍ରଭୁଙ୍କର ପାଖରୁ ଦର୍ଶନ ହେଲାଣି
कमनीय चकाखी देखी आखि जाए लाखी। ये आखि की देखीदे चर्म चक्षु बा चर्म आखि आज लाखिक रही जाऊँगी आखि से दृष्टि उपरु आखि कुआडे जाऊनी कहाँ को देखुनी। आखि कौच प्रभु मु देखुथिबी जदि एही दृश्य को चातक वर्षा को चाहिकिरी रही थाए या आखि भक्तर आखि कौच महाप्रभु मु आपणकर आखि की चाहिकिरी रही जीवी आउ मो आखि कुआडे न जाऊ। देखिथिबे जने जेतेबेले आकर्षणकारी दृश्य गोटे किछि घटु थाए आकर्षक दृश्य से समय जे देखु थाए ताको आपण जेते डाकुथिबे से सुणु नथिबो ताक से आडे ही चाहिकिरी रहिथिबो। सेहिपरी भक्त सबुबेले चाहे भगवान को देखिबा पई ସେହିପରି ଭାବରେ ଭକ୍ତର ଆଖି ସବୁବେଳେ ଆଜି ଭଗବାନଙ୍କ ଆଖି ସାଙ୍ଗରେ ଯେତେବେଳେ ମିଶି ଯାଉଛି ହାତକୁ କିଏ ଉର୍ଦ୍ଧ୍ୱବାହୁ ହୋଇଯାଉଛନ୍ତି କିଏ ହାତ ଉପରକୁ ଟେକି ଦେଉଛନ୍ତି ଏବଂ ସୁନ୍ଦର ଭାବରେ ଦେଖନ୍ତୁ ଖୁଣ୍ଟିଆ ଜଣେ ବେତ ବାଡ଼ି ଧରିକିରି ଛିଡ଼ା ହୋଇଛନ୍ତି। ଇଏ ଛତି ଶନି ଯୋଗୀ ମଧ୍ୟରେ ଗଣିବ ମଣିମା ହେ ମୋତେ ତିନି ଢାଲୁଥିବ ଭାବେ ଆଲଟ ଚାମର ଗାଈ ତୁମ୍ଭ ଗୁଣ ଗୀତି। ଇଏ ଖୁଣ୍ଟିଆଙ୍କର ଯେଉଁ ଡାକ ରହିଥାଏ ତେଣୁ ଖୁଣ୍ଟିଆ ଦେଖୁଛନ୍ତି ଯେଉଁ ବେତ ଧରିଛନ୍ତି ମହାପ୍ରଭୁ ହୟଗ୍ରୀବ ମହାପ୍ରଭୁ ହେଉଛନ୍ତି ହୟଗ୍ରୀବ ଏବଂ ଚୈତ୍ର ଘୋଡ଼ା ନାଚ ମଧ୍ୟ ସେ ଘୋଡ଼ାର ମୁହଁ ଦେଖିବେ ସେ ମଧ୍ୟ ହୟଗ୍ରୀବ ଏବଂ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁଦର ସୁନ୍ଦର ବଦନ। ଭକ୍ତ କହୁଛି ମହାପ୍ରଭୁ ମୁଁ ନୀତି ଦେଖୁଥିବି ଆପଣଙ୍କର ଇଏ ନୀଳାଦ୍ରି ମଣ୍ଡପରେ ଇଏ କଞ୍ଜ ସୁନ୍ଦର ବଦନକୁ ମଣିମା। ତେଣୁ ଛତି ଶନି ଯୋଗୀ ମଧ୍ୟରେ ଗଣିବ ମଣିମା ହେ ମୋତେ ନୀତି ଢାଲୁଥିବି ଭାବେ ଆଲଟ ଚାମର ଗାଈ ତୁମ୍ଭ ଗୁଣ ଗୀତି। ମୁଁ ତୁମ୍ଭ ଗୁଣକୁ ଗାନ କରି ଗୀତକୁ ଗାନ କରି ଆଲଟ ଚା ଆମର କରୁଥିବି ଆପଣଙ୍କୁ ଦର୍ଶନ କରୁଥିବି। ତେଣୁ ଇଏ ଚୈତ୍ର ମାସ ମଧୁମାସ ବୋଲି ମଧ୍ୟ କୁହାଯାଇଥାଏ ଚୈତ୍ର ମାସ ମଧୁମାସ ପୁଣ୍ୟ ମାସ। ତେଣୁ ଇଏ ଚୈତ୍ର ମାସଟି ହେଉଛି ଏକ ମଧୁ ସମୟର ମାସ କାରଣ ଅଧିକ ଗରମ ନୁହଁ ଅଧିକ ଥଣ୍ଡା ବି ନୁହଁ। ତେଣୁ ଆପଣ ଦେଖିବେ ଇଏ ଚୈତ୍ର ମାସରେ ଏବଂ ସ୍ୱତନ୍ତ୍ର ଭାବରେ ଶକ୍ତିଙ୍କର ଉପାସନା ମଧ୍ୟ କରାଯାଇଥାଏ ଚୈତ୍ର ମାସରେ ଭଗବାନଙ୍କର ମଧ୍ୟ ପ୍ରାକଟ୍ୟ ଦିନ। ତେଣୁ ହନୁମାନ ଜୟନ୍ତୀ ମଧ୍ୟ ଆମେ ମାନେ ସୁନ୍ଦର ଭାବରେ ପାଳନ କରିଛେ। ତେଣୁ ଇଏ ମଧୁ ମାସ ଭଗବାନଙ୍କର ଅବତାରର କାଳ ଅବତାରର ସମୟ ତେଣୁ ଭଗବାନ ଅପେକ୍ଷା କଲେ ଯେତେବେଳେ ଶୁଭ ମୁହୂର୍ତ୍ତ ଘଡ଼ି ଆସିଲା ମଧୁ ମାସ ସମୟ ଆସିଲା ଭଗବାନ ଅବତାର ନେଲେ କାରଣ ପ୍ରକୃତିଠୁ ଧରିକିରି ସକଳ ସଂସାର ଇଏ ମଧୁରତାରେ ପରିପୂର୍ଣ୍ଣ ଏହି ସମୟରେ ହୋଇଥାନ୍ତି। ଅଧିକ ଶୀତ ନୁହଁ ଅଧିକ ଖରା ନୁହଁ ଅଧିକ ଉତ୍ତାପ ନୁହଁ ତେଣୁ ସବୁ ଏକ ନିୟନ୍ତ୍ରିତ ରେଖାରେ ରହିଥାନ୍ତି। ଏ ସମୟରେ ସବୁ ସମସ୍ତେ ନିୟନ୍ତ୍ରଣରେ ରହିଥାନ୍ତି ପ୍ରକୃତି ମଧ୍ୟ ସୁନ୍ଦର ଭାବରେ ପୁଷ୍ପମାନେ ମଧ୍ୟ କୁସୁମିତ ହୋଇଥାନ୍ତି ତରୁମାନେ ପଲ୍ଲବିତ ହୋଇଥାନ୍ତି ନଦୀମାନେ ମଧ୍ୟ ଜଳରେ ପରିପୂର୍ଣ୍ଣ ହୋଇକରି ରହିଥାନ୍ତି। ଇଏ ଏକ ସୁନ୍ଦର ସମୟ ସେଥିପାଇଁ ଏହାକୁ ମଧୁମାସ ବୋଲି କୁହାଯାଏ ଚୈତ୍ର ମାସକୁ ଏବଂ ଚୈତି ଘୋଡ଼ାର ମଧ୍ୟ ନାଚ ଇଏ ସମୟରେ ହୋଇଥାଏ ଏବଂ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି ଆଜି ମଙ୍ଗଳବାର। ଯେହେତୁ ମଙ୍ଗଳବାର ରହିଛି ସନ୍ଧ୍ୟା ସମୟରେ ଟିକେ ଇଚ୍ଛା ହେବ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ କାରଣ ମଙ୍ଗଳବାର ହେଉଛି କ'ଣ ଶନିବାରକୁ ଉଗ୍ରବାର ବୋଲି କୁହାଯାଏ ଆମ ଶାସ୍ତ୍ରରେ ଶନିବାରକୁ ଉଗ୍ରବାର ବୋଲି କୁହାଯାଇଛି। ମଙ୍ଗଳବାର ହେଉଛି କ'ଣ ନା ତୀକ୍ଷ୍ଣ ବାର ହେଉଛି ମଙ୍ଗଳବାର ଗୁରୁବାର ହେଉଛି ସୌମ୍ୟ ବାର ସୁନ୍ଦର ବାର ହେଉଛି ଗୁରୁବାର। ତେଣୁ ବାରମାନଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ବିଶେଷ ମହତ୍ତ୍ୱ ରହିଛନ୍ତି ଜ୍ୟୋତିଷ ଶାସ୍ତ୍ରରେ ଏବଂ କେଉଁ ବାରରେ ଆପଣ କିପରି ଦେବତାଙ୍କର ଉପାସନା କରିବେ କେଉଁ ବାରରେ କ'ଣ ଖାଦ୍ୟଦ୍ରବ୍ୟ ଆପଣ ଭୋଜନ କରିବେ କେଉଁ ବାରରେ କ'ଣ ନିଷେଧ କେଉଁ ବାରରେ କେଉଁ ରଙ୍ଗର ବସ୍ତ୍ର ପରିଧାନ କରିବେ କେଉଁ ବାରରେ ଆପଣ କେଉଁ ଦିଗକୁ ଯାତ୍ରା କରିବେ ଏସବୁ ସମସ୍ତ କଥା ପୂର୍ବରୁ ଆମ ଶାସ୍ତ୍ରରେ ଉଲ୍ଲେଖ ହୋଇକରି ରହିଛନ୍ତି। ଇଏ ସେହିପରି ଭାବରେ ଇଏ ମଙ୍ଗଳବାରଟି ହେଉଛି ଏକ ତୀକ୍ଷ୍ଣ ବାର ଶକ୍ତିଙ୍କର ଉପାସନା କରାଯାଏ ଏବଂ ଆମର ସୁନ୍ଦର ଭାବରେ ବୀର ଏକାଦଶ ରୁଦ୍ରଙ୍କର ମଧ୍ୟ ଉପାସନା କରାଯାଏ ଏବଂ ଆମର ଦେଖିବେ ଆପଣ ମଙ୍ଗଳ ମହାଗ୍ରହଙ୍କର ମଧ୍ୟ ଶାନ୍ତି ପାଇଁ ମଧ୍ୟ ମଙ୍ଗଳ ମହାଗ୍ରହଙ୍କର ପୂଜା କରାଯାଇଥାଏ ଏବଂ ଆଜି ବିଶେଷ କରି ମଙ୍ଗଳାଙ୍କର ତ ଉପାସନା କରାଯାଇଥାଏ ମଙ୍ଗଳବାରରେ ବଗଳାମୁଖୀଙ୍କର ମଧ୍ୟ ଉପାସନା କରାଯାଇଥାଏ କାରଣ ମଙ୍ଗଳଙ୍କର ଇଷ୍ଟଦେବୀ ହେଉଛନ୍ତି ବଗଳାମୁଖୀ। ଓଂ ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନଂ ବାଚଂ ମୁଖଂ ପଦଂ ସ୍ତମ୍ଭ୍ୟ ଜିହ୍ୱାଂ କୀଳୟ ବୁଦ୍ଧିଂ ବିନାଶାୟ ହ୍ରିଂ ଓଂ। ଇଏ ମନ୍ତ୍ର ହେଉଛି ବଗଳାମୁଖୀଙ୍କର ମନ୍ତ୍ର ତେଣୁ ମା' ବଗଳାମୁଖୀଙ୍କର ଉପାସନା ଦ୍ୱାରା ସକଳ ଶତ୍ରୁମାନେ ଦୁର୍ବଳ ହୋଇଯାଇଥାନ୍ତି ନିହତ ହୋଇଯାଇଥାନ୍ତି। ତେଣୁ ମଙ୍ଗଳବାରକୁ ଆମେ ତୀକ୍ଷ୍ଣ ବାର ବୋଲି କହିଥାଉ ଏବଂ ମଙ୍ଗଳବାରରେ କ୍ଷୁରା ଆଦି କର୍ମ ମଧ୍ୟ ହୋଇନଥାନ୍ତି। ମଙ୍ଗଳବାରରେ କେତେକ କର୍ମ ରହିଛି ସେ କର୍ମକୁ ନିଷେଧ ବୋଲି ମଧ୍ୟ ଶାସ୍ତ୍ର ଉଲ୍ଲେଖ କରିଛନ୍ତି ଏବଂ ମଙ୍ଗଳବାରରେ ଦେଖିବେ ପ୍ରତ୍ୟେକ ଦେବାଦେବୀ ତାଙ୍କ ମନ୍ଦିରରେ ଲାଲ ରଙ୍ଗର ବା ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି କିନ୍ତୁ ମହାପ୍ରଭୁ ଏ ମଙ୍ଗଳବାରରେ ବାରପାଟିଆ ବସ୍ତ୍ରକୁ ପରିଧାନ କରିଥାନ୍ତି। ହନୁମାନଙ୍କର ଆଜି ବିଶେଷ ଭାବରେ ମନ୍ଦିରମାନଙ୍କରେ ଦେଖିବେ ମହାବୀରଙ୍କୁ ମହାବୀର ସିନ୍ଦୁର ଲାଗି କରାଯାଇଥାଏ
ଆଜି ଯେହେତୁ ମଙ୍ଗଳବାର ଏବଂ ଚୈତି ପୂର୍ଣ୍ଣିମା ରହିଛି, ଇଏ ସୁନ୍ଦର ଭାବରେ ମହାବୀରଙ୍କୁ ମାଜଣା ମଧ୍ୟ କରାଯାଇଥାଏ ଏବଂ ଠାକୁରାଣୀମାନଙ୍କୁ ମଧ୍ୟ ସିନ୍ଦୁର ଲାଗି କରାଯାଇଥାଏ। କାରଣ ଆଜି ହେଉଛି ସେହି ଦିନ, ଆଜି ହେଉଛି ସେହି ପର୍ବ, ମାଆଙ୍କର ଆଜି ଝାମୁଯାତ୍ରାର ମଧ୍ୟ ଦୃଶ୍ୟକୁ ଆପଣମାନେ ଦେଖିଛନ୍ତି, ମଙ୍ଗଳମୟୀ ମା ମଙ୍ଗଳା। ତେଣୁ ଆଜି ମଙ୍ଗଳବାରରେ ଶକ୍ତିଙ୍କର ଉପାସନା ସ୍ୱତନ୍ତ୍ର ଭାବରେ। ଇଏ ଚୈତ୍ର ମାସ ହେଉଛି ମଧୁମାସର ସମୟ। ଇଏ ମଧୁମାସରେ ଜୀବନ କିପରି ମାଧୁର୍ଯ୍ୟରେ ପରିପୂର୍ଣ୍ଣ ହେବ, ଯେତେବେଳେ ଭଗବତୀ ମଙ୍ଗଳା ଚାହିଁବେ। ଏବଂ ଆପଣ ଦେଖିବେ ଭଗବତୀ ମଙ୍ଗଳା ହେଉଛନ୍ତି କିଏ, ନା ମଙ୍ଗଳା ହେଉଛନ୍ତି ମହାଦେବଙ୍କର ବିଭୂତି ହେଉଛନ୍ତି ମଙ୍ଗଳା। ମୁକୁନ୍ଦ ବ୍ରହ୍ମେନ୍ଦ୍ର ସ୍ଫୁଟ ମୁକୁନ୍ଦ ନିରାଜିତ ପଦ୍ମମ୍, ଶଙ୍କରାଚାର୍ଯ୍ୟ ଆନନ୍ଦ ଲହରୀରେ କ'ଣ କହୁଛନ୍ତି, ସେହି ପଦକୁ ଯାହା ମୁକୁନ୍ଦ ଅର୍ଥାତ୍ ବିଷ୍ଣୁ ବ୍ରହ୍ମା ଇନ୍ଦ୍ରାଦି ଦେବତାଙ୍କ ଦ୍ୱାରା ମୁକୁଟ ମଣ୍ଡନ ପୂର୍ବକ ବିରାଜିତ ଆରାଧିତ ସେହି ସର୍ବମଙ୍ଗଳମୟୀ ମା ମଙ୍ଗଳାଙ୍କର ଆଜି ହେଉଛି ବାର। ଭକ୍ତମାନେ ଦର୍ଶନ କରୁଛନ୍ତି, ଚାହିଁ ଦେଉଛନ୍ତି ପ୍ରଭୁଙ୍କୁ, ଦୁଇ ହାତ ଦୁଇ ଭୁଜ ଉର୍ଦ୍ଧ୍ୱବାହୁ କରି ଉପରକୁ ଟେକି ଦେଉଛନ୍ତି। ଯେତେବେଳେ ଜଣେ ଧୀବର କେଉଟଟିଏ ମାଛ ଧରୁଛି, ଯେତେବେଳେ ସେ ଜାଲ ପକେଇଛି ନଦୀକୁ ଆଉ ତା ଜାଲରେ କିଛି ମାଛ ପଡ଼ିଯାଇଛନ୍ତି, ଯେଉଁମାନେ ମଧ୍ୟଦେଶର ଜଳର ମଝିରେ ରହିଛନ୍ତି, କିନ୍ତୁ ଯେଉଁ ମାଛ ଗୁଡ଼ିକୁ ତା ପାଦ ପାଖରେ ଅଛନ୍ତି, ସିଏ କ'ଣ ଜାଲରେ ଧରା ପଡ଼ିବେ? ସିଏ ଜାଲରେ ଧରା ପଡ଼ିବେ ନାହିଁ। ତେଣୁ ପ୍ରଭୁ ଆଜି ଭକ୍ତମାନେ ହାତ ଉପରକୁ ଉର୍ଦ୍ଧ୍ୱବାହୁ ହୋଇକରି ମହାପ୍ରଭୁଙ୍କୁ କହୁଛନ୍ତି, ମହାପ୍ରଭୁ ଇଏ ସଂସାର ଜାଲ ରୂପେଣ ମୀନ ରୂପେଣ ମାନବାହ, ଆପଣ ହେଉଛନ୍ତି, ଆପଣ ହିଁ ଏକମାତ୍ର ଗତି ମୁକ୍ତି ଜଗନ୍ନାଥ। ତେଣୁ ହେ ଜଗନ୍ନାଥ, ଆପଣ ହେଉଛନ୍ତି ଉଦ୍ଧାରକର୍ତ୍ତା। ଜଗନ୍ନାଥଙ୍କୁ ଯିଏ ଯେଉଁ ରୂପରେ ଦେଖିଛି, ସେ ସେହି ରୂପରେ ପ୍ରଭୁଙ୍କୁ ଦର୍ଶନ କରିଛି। କିଏ କହିଛି ପ୍ରଭୁ ଆପଣ ହେଉଛନ୍ତି ଗଜାନନ? ସୁଦୂର ମହାରାଷ୍ଟ୍ର କାଣିଆରି ଗ୍ରାମରୁ ଆସିଲେ ଗଣପତି ଭଟ୍ଟ, ତାଙ୍କର ଇଷ୍ଟଦେବ ଗଣେଶ, ପ୍ରଭୁଙ୍କୁ ଗଣେଶ ରୂପରେ ଚିନ୍ତା କରିକି ସେ ଏଠାକୁ ଆସିଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଗଣପତି ରୂପରେ ମଧ୍ୟ ତାଙ୍କୁ ଦର୍ଶନ ଦେଇଛନ୍ତି। ଆଉ କିଏ ଆସିଲେ, କହିଲେ ପ୍ରଭୁ ଆପଣ ହେଉଛନ୍ତି ରାମ? ହଁ, ମହାପ୍ରଭୁ ମଧ୍ୟ ରାମ ରୂପରେ ରଘୁନାଥ ବେଶରେ ଦର୍ଶନ ଦେଇଛନ୍ତି। ଆଉ କିଏ ଆସିଲେ, କହିଲେ ପ୍ରଭୁ ଆପଣ ହେଉଛନ୍ତି ରସରାସ ରସିକେନ୍ଦ୍ର ମୌଳୀ ଭଗବାନ କୃଷ୍ଣ? ନା, ହଁ ମୁଁ କୃଷ୍ଣ। ତେଣୁ ପ୍ରଭୁଙ୍କୁ ଯିଏ ଆସିଛି ସେ ସେହି ରୂପରେ ଦର୍ଶନ ପାଇଛି, ଯେଉଁ ରୂପକୁ ସେ ଚିନ୍ତା କରି ଆସିଛି। ଏବଂ ଶାକ୍ତମାନେ ମଧ୍ୟ ଆସିଛନ୍ତି, ପ୍ରଭୁଙ୍କୁ କହିଛନ୍ତି ପ୍ରଭୁ ଆପଣ ହେଉଛନ୍ତି ଶକ୍ତି? ନା, ହଁ ମୁଁ ଶକ୍ତି। ପ୍ରଭୁ ସବୁ ସ୍ୱୀକାର କରିଛନ୍ତି। ଏବଂ ମହାପ୍ରଭୁଙ୍କୁ କୁହାଯାଏ, ଉଗ୍ରତାରା ଶୂଳ ପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଆଜି ମଙ୍ଗଳବାରରେ ମହାପ୍ରଭୁଙ୍କୁ ଶକ୍ତି ରୂପରେ ମଧ୍ୟ ଭକ୍ତମାନେ ଦର୍ଶନ କରନ୍ତି। ତେଣୁ ମା ପ୍ରଭୁ ଆପଣ ହିଁ ଇଚ୍ଛା ଅନୁସାରେ ଏଇ ରୂପକୁ ଧାରଣ କରିଛନ୍ତି, ସୃଷ୍ଟି ପାଳନ ସଂହାର ମଧ୍ୟ କରୁଛନ୍ତି, ଆଉ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ହେ ମହାପ୍ରଭୁ, ବ୍ରହ୍ମା ରୁଦ୍ରଙ୍କର ଇଏ ଶରୀରର ହେତୁ ଭୂତା ମଧ୍ୟ ଆପଣ ଅଟନ୍ତି। ହେ ମହାପ୍ରଭୁ, ଯେତେ ଦେବାଦେବୀ ରହିଛନ୍ତି ସମସ୍ତଙ୍କ ତନୁର ହେତୁ ଭୂତା ଆପଣ ଅଟନ୍ତି ମହାପ୍ରଭୁ। ହେ ପ୍ରଭୁ, ଆପଣଙ୍କର ଚରଣାବ୍ଜରେ ଆଭୂମ ପ୍ରଣାମ। ତେଣୁ ସୁନ୍ଦର ଭାବରେ ଭକ୍ତମାନେ ଆଜି ପ୍ରଣାମ କରୁଛନ୍ତି, ଆଜି ମା ମଙ୍ଗଳାଙ୍କର ବାର। ତେଣୁ ମଙ୍ଗଳାଙ୍କର ଉପାସନା ସହିତ, ଶକ୍ତିଙ୍କର ଉପାସନା ସହିତ ଆଜି ହନୁମାନଙ୍କର ମଧ୍ୟ ବିଶେଷ କରି ଉପାସନା କରାଯାଇଥାଏ, ଯେଉଁମାନେ ହନୁମାନ ଉପାସକ ରହିଛନ୍ତି। ତେଣୁ ହନୁମାନଙ୍କର ଉପାସନାରେ ବିଶେଷ କରି ବ୍ରହ୍ମଚର୍ଯ୍ୟର ପରମା ଆବଶ୍ୟକ ରହିଛି। ଏବଂ ହନୁମାନଙ୍କ ଉପାସନା ଦ୍ୱାରା ଆମେ ପ୍ରଭୁଙ୍କୁ ମଧ୍ୟ ପ୍ରାପ୍ତ ହୋଇପାରିବା। ଆପଣ କହିବେ କେମିତି, ନା ତୁମରେ ଭଜନ ରାମକ ପାୱି ଜନମ ଜନମ କେହି ଦୁଃଖ ବିଷୟରେ ଆବି। ଏମିତି କୌଣସି ଭକ୍ତ ନାହାନ୍ତି ଯେ ଭକ୍ତଙ୍କୁ ଭଜିଲେ ପ୍ରଭୁଙ୍କୁ ପାଇପାରିବା, କିନ୍ତୁ ହନୁମାନ ହେଉଛନ୍ତି ଏକମାତ୍ର ଭକ୍ତ। ଆଉ ଯାହାଙ୍କର ଦେଖିବେ ଚାରି ଯୁଗରେ ରହିଛି ପ୍ରତାପ, ଚାରୋ ଯୁଗ ପର ତାପ ତୁମ୍ହାରା ହୋଏ ପର ସିଦ୍ଧ୍ୟ ଜଗତ ଉଜିଆରା, ମା ବର ଦେଇଥିଲେ ଜାନକୀ ମହାରାଣୀ। ଚାରି ଯୁଗରେ ହନୁମାନଙ୍କର ପ୍ରତାପ, ଆଉ ହନୁମାନଙ୍କ ଦ୍ୱାରା ଆମେ ପ୍ରଭୁଙ୍କୁ ଦର୍ଶନ ପାଇପାରିବା। ଆପଣ କହିବେ କ'ଣ ସିଧାସଳଖ ପ୍ରଭୁଙ୍କ ପାଖରେ ପହଞ୍ଚିଯିବା? ନା, କାରଣ ଆମେ କଳିମଳ ଗ୍ରସିତ ଜୀବ, ସେତିକି ପୁଣ୍ୟ ଯେତେବେଳେ ଆମର ଏକତ୍ରିତ ହେବ ଆମେ ପ୍ରଭୁଙ୍କ ପାଖକୁ ତଥାପି ଯାଇପାରିବା ନାହିଁ। କାରଣ ସେତିକି ସନ୍ଥ କୃପା ଗ୍ରନ୍ଥ କୃପା ବିଭୁ କୃପା, ଏ ତିନୋଟି କୃପାର ପରମା ଆବଶ୍ୟକ ରହିଛି। ଏହି କୃପା ବଳରେ ଜୀବ ପରମଙ୍କ ପାଖରେ ପହଞ୍ଚି ଯାଇଥାଏ। ଏବଂ ସନ୍ଥ ତୁଳସୀ ଦାସ ମହାରାଜ ଯେତେବେଳେ ସିଏ ପ୍ରତ୍ୟେକ ଦିନ ସନ୍ଧ୍ୟା ବନ୍ଦନ କରନ୍ତି, ଆଉ ସନ୍ଧ୍ୟା ବନ୍ଦନ କରି ସେ ସନ୍ଧ୍ୟା ଜଳକୁ ଗୋଟେ ବୃକ୍ଷ ମୂଳେ ଅର୍ପଣ କରିଦିଅନ୍ତି, ସେ ବୃକ୍ଷ ମୂଳେ ସେ ଅର୍ପଣ କରନ୍ତି। ଗୋଟିଏ ଦିନ ସେ ବୃକ୍ଷ ମୂଳେ ଯେତେବେଳେ ସେ ଜଳକୁ ଅର୍ପଣ କରିଛନ୍ତି, ସେ ବୃକ୍ଷ ମୂଳରୁ ଗୋଟେ ବିରାଟକାୟ ପ୍ରେତଟିଏ ପ୍ରଗଟ ହୋଇଗଲା। ଗୋଟେ ପ୍ରେତ ପ୍ରଗଟ ହୋଇକରି ଗୋସ୍ୱାମୀଙ୍କୁ ଯେତେବେଳେ ପ୍ରଣାମ କରିଛି, ତୁଳସୀ ଦାସ ପଚାରିଲେ ଆପଣ କିଏ? ନା, ମୁଁ ହେଉଛି ଜଣେ ପ୍ରେତ, ମୁଁ ଏଇ ବୃକ୍ଷ ମୂଳରେ ମୁଁ ବାସ କରିଥିଲି କେଉଁ କାଳରୁ, ସୁଧାରେ
ତୃଷ୍ଣାରେ ମୁଁ ଏଠି କଷ୍ଟ ପାଉଥିଲି, ଆଉ ତୁମେ ମୋର ଆଜି ଶୋଷକୁ ମୋତେ ଆଜି ଉଦ୍ଧାର କରିଛ, ପ୍ରେତ ଜନିରୁ ମୋତେ ଉଦ୍ଧାର କରିଛ, ଆଉ କ'ଣ ବର ମାଗୁଛ ମାଗ? ଭକ୍ତ ମନରେ ଆଉ କ'ଣ ବରର କିଛି ଆଶା ଥାଏ? ଭକ୍ତ କେବଳ ଲକ୍ଷ୍ୟ ଥାଏ ଭଗବାନଙ୍କର ଦର୍ଶନ, ପ୍ରଭୁଙ୍କର ଚରଣାବ୍ଜକୁ ପ୍ରାପ୍ତ ହେବ ଭକ୍ତ ମନ ଭିତରେ ଏତିକି ଅଭିଳାଷ ଥାଏ। ପ୍ରେତକୁ ଯେତେବେଳେ ତୁଳସୀ ଦାସ କହିଛନ୍ତି, ହେ ପ୍ରେତ ଆପଣ କ'ଣ ମୋତେ ପ୍ରଭୁ ରାମଙ୍କର ଦର୍ଶନ କରିଦେବେ? ନା ନା ନା, ମୁଁ କେମିତି ପ୍ରଭୁଙ୍କ ଦର୍ଶନ କରିବି, ମୁଁ ରାମଙ୍କର ଦର୍ଶନ କରିପାରିବି ନାହିଁ। ଆଚ୍ଛା ତାହେଲେ କେମିତି? ନା ହଁ, ରାମଙ୍କର ଦର୍ଶନ ଯିଏ କରେଇଦେବେ ମୁଁ ତାଙ୍କର ଠିକଣା ମୁଁ ବତେଇଦେବି। ନା ତାହେଲେ ରାମଙ୍କର ଦର୍ଶନ କିଏ କରେଇଦେବେ? ନା ହନୁମାନଜୀ ମହାରାଜ କରେଇଦେବେ। ନା ଆଚ୍ଛା, ହନୁମାନ କେଉଁଠି ରୁହନ୍ତି? ନା ହନୁମାନ ଯେଉଁଠି ଆପଣଙ୍କର ରାମ କଥା ଆପଣ କରୁଛନ୍ତି, ପ୍ରତ୍ୟେକ ଦିନ ହନୁମାନ ସେଠିକି ଆସୁଛନ୍ତି, ଆଉ କଥା ସରିଯିବା ପରେ ସେ ପୁଣି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ନା ମୁଁ କେମିତି ଜାଣିବି ତାଙ୍କୁ, ମୁଁ କେମିତି ଚିହ୍ନିବି ତାଙ୍କୁ? ନା ଦେଖିବେ, ଜରାଜୀର୍ଣ୍ଣ ଶରୀର ସାରା ଘା ହେଇଯାଇଛି, ଆସିକିରି ସଭା ପଛରେ ବସୁଛନ୍ତି, ସଭା ଆଗୁଆ ଆସୁଛନ୍ତି, କଥା ପୂର୍ବରୁ ଆସୁଛନ୍ତି, କଥା ପରେ ଯାଉଛନ୍ତି, କିନ୍ତୁ ସେ ଜଣେ ବୃଦ୍ଧ ହେଇକିରି ସଭା ଶେଷରେ ବସୁଛନ୍ତି। ଆପଣ ଲକ୍ଷ୍ୟ କରିବେ, ତୁଳସୀଦାସଙ୍କ ମନ ଭିତରେ କେବଳ ଗୋଟିଏ କଥା ଉଙ୍କି ମାରିଲା, କ'ଣ? ନା ହନୁମାନ କିପରି ଆସୁଛନ୍ତି, ହନୁମାନଙ୍କୁ ଦର୍ଶନ କରିବାର ଅଭିଳାଷା ମନ ଭିତରେ ରହିଲା ତୁଳସୀଦାସଙ୍କର। ତୁଳସୀଦାସ କଲେ କ'ଣ? ଯାଇକିରି ଯେତେବେଳେ ରାମଚରିତ ମାନସ ପ୍ରବଚନ ଆରମ୍ଭ କରିଛନ୍ତି, ରାମଚରିତ ମାନସ ପ୍ରବଚନ ଆରମ୍ଭ କରିଛନ୍ତି ବ୍ୟାସପୀଠ ଉପରେ, ସେତେବେଳେ ଦେଖିଲେ ଜଣେ କିଏ ବୃଦ୍ଧ ଆସିକିରି ପହଞ୍ଚିକିରି ବସିଛନ୍ତି, ଶରୀର ସାରା ଘା ହେଇଯାଇଛି, ମାଛି ବସୁଛନ୍ତି, ତାଙ୍କ ପାଖକୁ କେହି ଯାଉନାହାନ୍ତି। ଏବଂ ଯେତେବେଳେ ପ୍ରବଚନ ସରିଲା, ସମସ୍ତେ ଆଳତୀ ଗ୍ରହଣ କଲେ, ପ୍ରସାଦ ନେଲେ, ଆଉ ସେ ବୃଦ୍ଧ ଜଣକ ଉଠିକିରି ଯେତେବେଳେ ଯିବାକୁ ବାହାରିଛନ୍ତି, କାଶୀର ଅଶୀ ଘାଟ ନିକଟରେ ଯେତେବେଳେ ଯାଇକିରି ପହଞ୍ଚି ଯାଇଛନ୍ତି, ସେ ସ୍ଥାନରେ ତୁଳସୀଦାସ ତାଙ୍କ ପଛରେ ଗୋଡ଼େଇ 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 ଯାଇକିରି ତାଙ୍କ ପାଦକୁ ଧରି ପକେଇଲେ। ପାଦକୁ ଯେତେବେଳେ ଧରି ପକେଇଛନ୍ତି, ତୁଳସୀଦାସ କହୁଛନ୍ତି, ବାବା ଆଉ କାହିଁ କପଟ କରୁଛନ୍ତି, ପ୍ରତ୍ୟକ୍ଷ ରୂପ ଦର୍ଶନ ଦିଅନ୍ତୁ। ବୃଦ୍ଧ ହନୁମାନଜୀ ମହାରାଜ ବୃଦ୍ଧ ରୂପ ଧାରଣ କରିଛନ୍ତି, ଯେତେବେଳେ ଭକ୍ତ ମନରେ ବିଶ୍ୱାସ ପଳେଇ ଆସେ, କାରଣ ବିଶ୍ୱାସ ହେଉଛି ପରମାବଶ୍ୟକ ଆଧ୍ୟାତ୍ମିକ ମାର୍ଗରେ। ବିଶ୍ୱାସେ ବିଶ୍ୱ ପ୍ରତିଷ୍ଠିତ, ବିଶ୍ୱାସେ ସୃଷ୍ଟି ଆତଜାତ, ମୂଳଟି ଅଟଇ ବିଶ୍ୱାସ ଗୋବିନ୍ଦ, କହି ଦାସ ଜଗନ୍ନାଥ ଗୋବିନ୍ଦ। ମୂଳଟି ହେଉଛି ବିଶ୍ୱାସ, ତେଣୁ ତୁଳସୀଦାସଙ୍କର ବିଶ୍ୱାସ ହନୁମାନଜୀ ଯେତେବେଳେ କହୁଛନ୍ତି, ପ୍ରଭୁ ଆପଣଙ୍କର ରୂପ ଦେଖାନ୍ତୁ। ଆଜି ହନୁମାନଜୀ ମହାରାଜ କହୁଛନ୍ତି, କେଉଁ ରୂପ ଦେଖେଇବି, ମୁଁ କିଏ? ମୁଁ ତ ସାଧାରଣ ବୃଦ୍ଧଟିଏ, ମୁଁ ଆସିଥିଲି ତୁମ କଥା ଶୁଣିବା ପାଇଁ। ଆଜି ହନୁମାନଜୀ କହିଦେଲେ, ଜୟ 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 ହନୁମାନ ଗୋସାଇଁ, କୃପା କରହୁଁ ଗୁରୁ ଦେବ କି ନାଇଁ। ହେ ହନୁମାନଜୀ, ହେ ଗୁରୁଦେବ, କୃପା କରନ୍ତୁ ପ୍ରଭୁ, ଆଉ ଇଏ କାହିଁକି, ଇଏ ଅଧମକୁ ଦୟା କରନ୍ତୁ, ଇଏ ଦାସକୁ କୃପା କରନ୍ତୁ। କଞ୍ଚନ ବରଣ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା। ପ୍ରକଟ ହୋଇଗଲେ ହନୁମାନ ବୀର ବିକ୍ରମ ବଜରଙ୍ଗ ବୋଲି, ଓମକାରୋ ମେ ଶିର ପାତୁ ହକାରୋ ମୁଖମଣ୍ଡଳମ୍, ନୂକାର ନେତ୍ର ଯୁଗଲଂ ମକାରୋ ବତୁ ମେଗଲମ୍, ବକ୍ଷ ପାତୁ ତୋ କାରୋ ମେ କାରୋ ବତୁ ପୃଷ୍ଠକମ୍, ଦ୍ରାକାରୋ ମେ ନାଭିଚକ୍ରଂ ଆତ୍ମକାର ହସ୍ତ ଯୁଗ୍ମକମ୍, କାକାରୋ ଉଦରମ୍ ପାତୁ ୟକାରୋ ପାତୁ ମେ କଟିମ୍, ହୁଂକାରୋ ମେ ଜାନୁଦ୍ୱୟମ୍ ଫକାରୋ ଚରଣଦ୍ୱୟମ୍, ଟକାରୋ ପାତୁ ସର୍ବାଙ୍ଗମ୍ ହୃଦୟମ୍ ବାୟୁନନ୍ଦନ। ହନୁମାନଜୀ ମହାରାଜ ପ୍ରଗଟ ହୋଇଗଲେ, ଆଜି ତୁଳସୀଦାସଙ୍କର ନୟନଦ୍ୱନ୍ଦ୍ୱରୁ ଅଶ୍ରୁ ବିଗଳିତ ହୋଇଗଲା, ଆଜି କାନ୍ଦୁଛନ୍ତି ତୁଳସୀଦାସ, କି ଭାଗ୍ୟ ମୋର, ଅହୋ ଭାଗ୍ୟ, ଆଜି ପ୍ରଭୁଙ୍କର ପରମ ଭକ୍ତଙ୍କୁ ମୁଁ ଆଜି ଦର୍ଶନ କରିଦେଲି, ତା ମାନେ ପ୍ରଭୁଙ୍କର ଦର୍ଶନ ଆଉ ଅଳ୍ପ ସମୟ। ତୁଳସୀଦାସ କାନ୍ଦୁଛନ୍ତି, ହନୁମାନଜୀ ଉଠେଇଦେଲେ, ଆଲିଙ୍ଗନ କରିଦେଲେ, କହିଲେ, ହେ ତୁଳସୀଦାସ ତୁମର ତ ଜନ୍ମ ଏକ ମହତ ଉଦ୍ଦେଶ୍ୟ ପାଇଁ, ତେଣୁ ଆଜି ତୁଳସୀଦାସ ଯେତେବେଳେ ପଚାରିଛନ୍ତି ପ୍ରଭୁଙ୍କ ଦର୍ଶନ କିପରି ମୁଁ କରିପାରିବି, ତେଣୁ ପ୍ରଭୁଙ୍କ ଦର୍ଶନ କଥା ଆଜି ହନୁମାନଜୀ କହୁଛନ୍ତି, ପ୍ରତୀକ୍ଷା କର, ପ୍ରଭୁଙ୍କ ଦର୍ଶନ ଏତେ ସହଜ ନୁହଁ। ତେଣୁ ହନୁମାନଜୀଙ୍କ ଦ୍ୱାରା ମଧ୍ୟ ଆମେ ପ୍ରଭୁଙ୍କୁ ପ୍ରାପ୍ତ ହୋଇପାରିବା, ହନୁମାନଙ୍କ ଉପାସନା ଦ୍ୱାରା ଆମେ ପ୍ରଭୁଙ୍କୁ ପ୍ରାପ୍ତ ହୋଇପାରିବା। ପରମ ଭରାମ ଭକ୍ତ ହେଉଛନ୍ତି ହନୁମାନଜୀ ମହାରାଜ, ସୁନ୍ଦର ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଜି ମଙ୍ଗଳବାର, ଇଏ ମଙ୍ଗଳବାର ହେଉଛି ଭଗବତୀ ଦେବୀ ସର୍ବମଙ୍ଗଳାଙ୍କର ବାର,
ଅଷ୍ଟଚଣ୍ଡୀଙ୍କ ଭିତରୁ ମଙ୍ଗଳା ହେଉଛନ୍ତି ପ୍ରଥମ ମଙ୍ଗଳା ବଟମୂଳେତୁ, ତେଣୁ ମଙ୍ଗଳା ହେଉଛନ୍ତି ଅନନ୍ୟା, ଅନୁପମା, ଅନିନ୍ଦ୍ୟା, ଅରୂପା, ଅବ୍ୟକ୍ତା, ଅନନ୍ତା ଓ ଅନେକ ନାମ୍ନା ଅଚିନ୍ତ୍ୟ ଅଲଙ୍ଘ ବିର୍ଯ୍ୟା ଅସୀମା ହେଉଛନ୍ତି ମଙ୍ଗଳା। ଆଉ ମା' ଯେଉଁ ମନ୍ଦାର ଫୁଲ ଧାରଣ କରିନାହାନ୍ତି, ମା'ର ଗଳାରେ ଯେଉଁ ମନ୍ଦାର ଫୁଲ ଝୁଲୁଛି, ସିଏ ମନ୍ଦାର ମାଳ ମନ୍ଦାର ମାଳ ନୁହଁ, ସିଏ ହେଉଛି ଦୁଃଖୀର ଦୁଃଖ ଜଞ୍ଜାଳ। ମା' ତାକୁ ମନ୍ଦାର ମାଳ ରୂପରେ ଧାରଣ କରିଛନ୍ତି ଭଗବତୀ ଦେବୀ ମଙ୍ଗଳା, ମଙ୍ଗଳମୟୀ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଚତୁର୍ଭୁଜାଂ ଇନ୍ଦୁ କମଳଂ ଧରାଂ ବରଦା ଶାନ୍ତିଦାୟିନୀ ପଦ୍ମାସନେ ସ୍ଥିତାଂ ଦେବୀ ଶୁଭଦେ ତପଶ୍ଚାରିଣୀ ଯଜ୍ଞୋପବୀତ ଧାରିଣେ ବୈଷ୍ଣବ ତିଲକଂ ଯୁକ୍ତାଂ ସୂର୍ଯ୍ୟକୋଟି ପ୍ରତିକାନୁଷା ଚନ୍ଦ୍ରକୋଟି ସୁଶୀତଳାଂ। ଭଗବତୀ ଦେବୀ ମଙ୍ଗଳା, ମା ମଙ୍ଗଳାମୟୀ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଏପରି ଏକ ଦିନ ଚୈତ୍ର ପୂର୍ଣ୍ଣିମା ମଙ୍ଗଳବାର, ଏବଂ ଚୈତ୍ର ମାସକୁ ମଧୁମାସ କାହିଁକି କୁହାଯାଏ ଆପଣମାନେ ଶ୍ରବଣ କରୁଥିଲେ, ଏବଂ ଆଜି ହନୁମାନଙ୍କୁ ମଙ୍ଗଳ ମନ୍ଦାର ମାଳ ମନ୍ଦାର ଫୁଲ ଅର୍ପଣ କରାଯାଏ, ଦେବୀଙ୍କୁ ମଧ୍ୟ ମନ୍ଦାର ଫୁଲ ଅର୍ପଣ କରାଯାଏ। ତେଣୁ ଇଏ ଏକ ସୁନ୍ଦର ସଂଯୋଗ। ଆଉ ମାଆଙ୍କର ବେକରେ ଗଳାରେ ମନ୍ଦାର ଫୁଲକୁ ଯିଏ ମନ୍ଦାର ମାଳ ଦେବୀ ପିନ୍ଧିଛନ୍ତି, ଯିଏ ଚିନ୍ତନ କରିଦିଏ, ଭଗବତୀ ତାଙ୍କର ଦୁଃଖ କଷ୍ଟ ଜଞ୍ଜାଳକୁ ହରଣ କରିଦେଇଥାନ୍ତି ମା। ତେଣୁ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆଜି ଭକ୍ତ ସୁନ୍ଦର ଭାବରେ। ହାତ ଯିଏ ଆସୁଛି ସେ ହାତ ଟେକି ଦେଉଛି, ସେ ଆଖିକି ଚାହିଁଛି, ମହାପ୍ରଭୁଙ୍କ ଆଖିକି ଚାହିଁକିରି କହୁଛନ୍ତି, ମହାପ୍ରଭୁ ଭଲ ଆଖି ହଳେ ପାଇଛ। ଯିଏ ତ ଦେଖୁଛି ସିଏ ତ କହୁଛି ତମେ ମୋ ଆଡ଼େ ଚାହିଁଛ। ଆଉ କିଏ କହୁଛି ପ୍ରଭୁ ଜଗିଥିବ ତୁମ ଆଖିକି, ଭ୍ରମର ନହେଲେ ଭ୍ରମିତ ହେଇବ ପଶିଯିବ ପଦ୍ମ ଭାବିକି। ଆଉ କିଏ କହୁଛି ହେ ମହାପ୍ରଭୁ ତୁମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖି ଲୁହ ଆଖି କେବେ ହସେ ଆଖି କେବେ ରୁଷେ ଆଖି କରିଦିଏ ମୋହ ଆଖି କେବେ ହସେ ଆଖି କେବେ ରୁଷେ ଆଖି କରିଦିଏ ମୋହ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଶ୍ରୀମୁଖକୁ ଦର୍ଶନ କରନ୍ତୁ। ସମୟ ତା ଆସି ଉପସ୍ଥିତ, ଆମେ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରୁଥିଲେ। ଆମେ ସମସ୍ତେ ସମୟର ଦାସ, ତେଣୁ ଜିନ୍ଦେଗି ଜବ ତକ ରହେଗି ଫୁରସତ ନା ମିଲେ କାମ ସେ କୁଛ ସମୟ ଈଶା ନିକାଲୋ ପ୍ରେମ କରୋ ଜଗନ୍ନାଥ ସେ। କିଛି ସମୟ କାଢ଼ିକରି ଆମେ ଜଗନ୍ନାଥଙ୍କୁ ଚିନ୍ତନ କରିବା, ଜଗନ୍ନାଥଙ୍କର ଭଜନ କରିବା, ଦର୍ଶନ କରିବା, କୀର୍ତ୍ତନ କରିବା, ଇଏ ହେଉଛି ମନୁଷ୍ୟ ଜୀବନର ସାର, ସଂସାରର ସାର, ସଂସାରର କଥା। ତେଣୁ ପ୍ରଭୁଙ୍କର ଦର୍ଶନ ଜାରି ରହିଛି, ଅକିଞ୍ଚନ ମଧ୍ୟ ବାଣୀକୁ ବିରାମ ଦେବ। ଏବଂ ଏବେ ଆମ ସହିତ ଅଛନ୍ତି ପରମ ଶ୍ରଦ୍ଧେୟ ପ୍ରାତଃସ୍ମରଣୀୟ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗ। ମୁଖାରବିନ୍ଦୁରୁ ଆମେ ଶ୍ରବଣ କରିବା ପଣ୍ଡିତ ମହାଶୟଙ୍କର ଚନ୍ଦନଯାତ୍ରା ସହିତ ଇଏ ଚୈତ୍ର ପୂର୍ଣ୍ଣିମାର କି ସମ୍ପର୍କ ସୁନ୍ଦର ଭାବରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।